ଉଚ୍ଚ ହିମାଳୟର ଗୋଟିଏ ଛୋଟ ଉପତ୍ୟକାରେ ଛୋଟ ଏକ ପୋଖରୀ ପାଖ ବୁଦା ଭିତରେ ରହୁଥିଲା ଗୋଟିଏ କୁନି କିଶୋର ବେଙ୍ଗ। ଯେତେବେଳେ ସେ ବୁଢ଼ା ଆଙ୍ଗୁଠି ପରି ଥିଲା, ସେତେବେଳେ ତାକୁ ତା ବାପା କହିଥିଲା ଯେ ହିମାଳୟ ହେଲା ତାଙ୍କ ପୂର୍ବପୁରୁଷର ସମ୍ପତ୍ତି। ଦିନେ ବେଙ୍ଗର ବାପା ମରିଗଲା। ବାପା ମଲା ପରେ ସେ ସେହି ସାରୁଗଛ ମୂଳେ ରହି ନିଜକୁ ହିମାଳୟର ରାଜା ବୋଲି ଘୋଷଣା କଲା। ବେଙ୍ଗ ବୁଦା ପାଖରେ ଆହୁରି ଅନେକ ବୁଦା ଥିଲା। ସେସବୁରେ ବାସ କରୁଥିଲେ କେତୋଟି ପ୍ରଜାପତି, ଝେଣ୍ଟିକା, ଗୁଣ୍ଡୁଚି ଓ ଘରଚଟିଆ। ସେମାନେ ବେଙ୍ଗର ଘୋଷଣା ମନ ଦେଇ ଶୁଣିଲେ। ସାମ୍ନାକୁ ଆସି କହିଲେ, ଆପଣ ହିମାଳୟର ରାଜା, ଏକଥା କ'ଣ ସତ୍ୟ? କାହିଁକି ଏ ପୋଖରୀ ପାଣି କ'ଣ ଶୀତଳ ନୁହଁ? ବେଙ୍ଗ କହିଲା। ସମସ୍ତେ ଉତ୍ତର ଦେଲେ, ହଁ ହଁ ଶୀତଳ। ତାପରେ ବେଙ୍ଗ କହିଲା, ଏ ହିମାଳୟ କ'ଣ ବହୁତ ଉଚ୍ଚ ନୁହେଁ? ସମସ୍ତେ ଉତ୍ତର ଦେଲେ, ହଁ। ତେବେ ମୁଁ କ'ଣ ମୋ ବାପାଙ୍କର ଏକମାତ୍ର ସନ୍ତାନ ନୁହେଁ? ସମସ୍ତେ କହିଲେ, ହଁ ହଁ ନିଶ୍ଚୟ ନିଶ୍ଚୟ। ତେବେ ମୁଁ ଯେ ରାଜା, ଏକଥାର ସନ୍ଦେହ କାହିଁ? ବେଙ୍ଗ ତାର ପତା ମିଟିକା ମାରି କହିଲା। ପ୍ରଜାପତି, ଝେଣ୍ଟିକା, ଗୁଣ୍ଡୁଚି, ଘରଚଟିଆମାନଙ୍କୁ ଏ ଯୁକ୍ତି ମନକୁ ପାଇଲା। ସେମାନେ ସନ୍ଦେହ କରି ପ୍ରଶ୍ନ କରିଥିବାରୁ ଲଜ୍ଜିତ ଓ ଦୁଃଖିତ ହେଲେ। ଦିନ ଗଡ଼ି ଚାଲିଲା। ସବୁଦିନ ବେଙ୍ଗ ତା ବୁଦା ଭିତରୁ ଆସି ହିମାଳୟର ଉଚ୍ଚ ଶୃଙ୍ଗରାଜି ଥରେ ଆଖି ବୁଲେଇ ଆଣେ। ଗୋଟିଏ ବି ଶୃଙ୍ଗ କିଏ ଚୋରି କରି ନେଇଯିବାକୁ ସାହସ କରିନାହିଁ। ଶୃଙ୍ଗମାନଙ୍କରେ ସୂର୍ଯ୍ୟଙ୍କର ସୁନେଲି କିରଣ ଚିକ୍ ଚିକ୍ କରୁଥିବାର ଦେଖି ସୂର୍ଯ୍ୟଙ୍କୁ ଉତ୍ସାହିତ କରିବାକୁ ମୁଣ୍ଡ ଟୁଙ୍ଗାରି ସାବାସି ଦିଏ ଓ ପୁଣି ତା ବୁଦା ଭିତରକୁ ଚାଲିଯାଏ। ଗୋଟିଏ ସୁନ୍ଦର ଜହ୍ନରାତିରେ ପରିଟିଏ ପଥରଖଣ୍ଡ ଉପରେ ବସିଥାଏ। ବେଙ୍ଗ ରାଜା ତାକୁ ଦେଖି ବହୁତ ଖୁସି ହେଲା। କହିଲା, ମୁଁ ହିମାଳୟର ରାଜା। ସେ ତାର ନିଜ ପାରିବା ମୁତାବକ କଣ୍ଠ ଓ ମୁଣ୍ଡ ଉଚ୍ଚା କରି କହିଲା, ତମେ କିଏ ସେ କଥା ମୋର ଜାଣିବାର ବିଶେଷ ଆଗ୍ରହ ନାହିଁ, କିନ୍ତୁ ମୁଁ ତୁମକୁ କ'ଣ ବନେଇବାକୁ ଯାଉଛି ସେ କଥା ଜାଣିବାକୁ ତୁମେ ଆଗ୍ରହୀ ନିଶ୍ଚିନ୍ତ। ପରି କହିଲା, କ'ଣ? ବେଙ୍ଗ କହିଲା, ମୋ ରାଣୀ। ପରି କହିଲା, ବାହ! ଏତିକି କହି ଆକାଶକୁ ଉଡ଼ିଗଲା। ପରି ଜାତିର ସ୍ୱଭାବ ଯେ ସେ ଉପରକୁ ଗଲେ ତଳ ସ୍ତରର ସବୁ କଥା ଭୁଲି ଯାଇଥାନ୍ତି। ବେଙ୍ଗ ସେମିତି ଅନେଇ ରହିଲା। ଯୋଗ୍ୟ ରାଣୀ ବିନା ରାଜା ହେବାର ମାନେ କିଛି ନାହିଁ। ସେ ବିକଳ ହୋଇ କହିଲା ଓ ହିମାଳୟ ଛାଡ଼ି ଚାଲିଯିବାକୁ ସ୍ଥିର କଲା। ସମସ୍ତଙ୍କୁ ଡାକି କହିଲା, ମୁଁ ମୋ ହିମାଳୟ ବିକ୍ରି କରିଦେବି, କିଏ କିଣିବ? ଶ୍ରୋତାମାନେ ପରସ୍ପର ଅନେଇ କହିଲେ, ଦାମ୍? ଗୁଣ୍ଡୁଚି ଆଗଭର ହୋଇ ପଚାରିଲା। ବେଙ୍ଗରାଜା କହିଲା, 100 ନକ୍ଷତ୍ର। ସେମାନେ କହିଲେ, ଆମକୁ ସମୟ ଦେଲେ ଆମେ ଯୋଗାଡ଼ କରିବୁ। ସଂକ୍ଷେପରେ କହିଲା ବେଙ୍ଗ, ସପ୍ତାହେ। ତାପରେ ଦୁଃଖରେ ବୁଦା ଭିତରକୁ ଚାଲିଗଲା। ଘରଚଟିଆମାନେ ଏକତ୍ର ଉପରକୁ ଉଡ଼ିଲେ ଓ ଘଣ୍ଟାଏ ପରେ ଫେରିଆସି କହିଲେ, ନକ୍ଷତ୍ରମାନେ ଭାରି ଡରୁଆ, ଆମେ ଧରିବାକୁ ଗଲାରୁ ସେ ଉପରକୁ ଉଠିଯାଉଛନ୍ତି। ଗୁଣ୍ଡୁଚି ଉଲ୍କା ଖସିବାର ମନେ ପକାଇ କହିଲା, ହଁ, ସେମାନେ ଯେତେବେଳେ ତଳକୁ ଖସନ୍ତି ଉପରକୁ ଉଠିବା ନୂଆ କଥା କ'ଣ? ସେହି ପାଖ ପୋଖରୀରେ କେତେଥର ଉଲ୍କା ଖସିଥିବାର ଦେଖିଛନ୍ତି, ତେଣୁ ସେ ପୋଖରୀରେ ନକ୍ଷତ୍ରମାନଙ୍କୁ ଖୋଜିବାକୁ ଲାଗିଲେ, ହେଲେ ବିଫଳ ହେଲେ। ସପ୍ତାହକ ପରେ ସେମାନେ ବେଙ୍ଗରାଜା ପାଖକୁ ଦୁଃଖରେ ଯାଇ କହିଲେ, ଛାମୁ, ଆମେ ନକ୍ଷତ୍ର ଆଣିବାରେ ବିଫଳ ହେଲୁ। ମୁହୂର୍ତ୍ତକ ନୀରବ ରହି ବେଙ୍ଗରାଜା କହିଲା, ତେବେ ମୁଁ ଏ ସ୍ଥାନ ଛାଡ଼ି ଗଲାବେଳେ ମୋ ହିମାଳୟକୁ ମୋ ସାଥିରେ ଓଟାରି ନେଇଯିବି। ମୋ ମନ ହେଲେ ମୁଁ ହିମାଳୟକୁ ଧ୍ୱଂସ କରିଦେବି। ଏମିତି ସମୟ ଉପୁଜିବ ଭାବି ସମସ୍ତେ ଡରିଗଲେ। ବେଙ୍ଗରାଜା ହିମାଳୟ ନେଇଗଲେ ଆମେ ମୁଣ୍ଡ ଗୁଞ୍ଜିବୁ କିପରି? ଏହା ଭାବି ସେ ବେଙ୍ଗରାଜାକୁ କିଛି ଦିନ ସମୟ ମାଗିଲେ। ବେଙ୍ଗ କୋହଚାପି କହିଲା, ଦେଲି, ଯାଅ। ସେମାନେ ବାହାରିଲେ ନୂଆ ଆଶ୍ରୟସ୍ଥଳୀଟେ ଖୋଜିବାକୁ, ହେଲେ ଯୁଆଡ଼େ ଗଲେ ତ ହିମାଳୟ ହିଁ ହିମାଳୟ। ସେମାନେ ବେଙ୍ଗରାଜାର ହିମାଳୟ ନେଇଯିବା କଥା ମନେ ପଡ଼ିଲେ କାନ୍ଦିବାକୁ ଲାଗିଲେ। କେଉଁଠି ମୁଣ୍ଡ ଗୁଞ୍ଜିବୁ, କେଉଁଠି ମୁଣ୍ଡ ଗୁଞ୍ଜିବୁ ବୋଲି ଭାରି ଚିନ୍ତାରେ ଥାନ୍ତି ସେମାନେ। ସେଦିନ ରାତିରେ ପୁଣି ପରି ଆସିଥାଏ ଓ ସେହି ପଥର ଉପରେ ବସିଥାଏ। ଏହା ଦେଖି ଗୁଣ୍ଡୁଚି, ଘରଚଟିଆ, ଝେଣ୍ଟିକା ଓ ପ୍ରଜାପତି ତା ପାଖକୁ ଗଲେ। ନିଜର ସବୁ ଦୁଃଖ କଥା କହିଲେ, ତୁମେ ରାଣୀ ହେବାକୁ ରାଜି ନହେଲେ
ଆମେ ରହିବୁ କେଉଁଠି? ବେଙ୍ଗରାଜା ରାଣୀ ବିନା ହିମାଳୟ ନେଇଯିବ। ଏକଥା ଜାଣି ପରୀ ଦୁଃଖ ପ୍ରକାଶ କଲା। ତା ପାଇଁ ଏତେ କଥା ଘଟୁଛି ଭାବି କହିଲା, ହଉ ମୁଁ ରାଜି। ଏତକ କହି ପରୀ ସୁନେଲି କୁହୁଡ଼ି ଭିତରକୁ ଉଡ଼ିଗଲା ଏବଂ ତଳସ୍ତରର କଥା ସବୁ ଭୁଲିଗଲା। ବିଜୟ ଆନନ୍ଦରେ ଗୁଣ୍ଡୁଚି, ଘରଚଟିଆ, ଝେଣ୍ଡିକା ଓ ପ୍ରଜାପତି ଆସି ବେଙ୍ଗରାଜାକୁ କହିଲେ ଯେ ଆପଣଙ୍କ କଥାରେ ପରୀ ରାଜି, ମାନେ ସେ ବେଙ୍ଗରାଜାର ରାଣୀ ହେଲା। ଖୁସିରେ ବେଙ୍ଗ ଜହ୍ନ ଆଡ଼କୁ ଅନେଇ ନିଜକୁ ଧୋରେ ବାଇଆ ଗୀତ ଗାଇ ଶୁଆଇ ପକେଇଲା। ସେଇଦିନୁ ବେଙ୍ଗ ସାରୁଗଛ ମୂଳେ ରାଜା ହୋଇ ରହିଲା। ସଙ୍କଟ ଅଳ୍ପକେ ଟଳିଗଲା। ବେଙ୍ଗରାଜା ହିମାଳୟ ନେଲା ନାହିଁ କି ଧ୍ୱଂସ କଲା ନାହିଁ ବୋଲି ପ୍ରଜାପତି, ଝେଣ୍ଡିକା, ଗୁଣ୍ଡୁଚି ପ୍ରମୁଖ ନିଶ୍ଚିନ୍ତରେ ହିମାଳୟରେ କାଳାତିପାତ କଲେ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।